ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ସାଆନ୍ତ ତରଫରୁ ସମସ୍ତଙ୍କୁ ସ୍ୱାଗତ ତଥା ଅଭିନନ୍ଦନ। ପିଲାମାନେ, ଆଜି ଆମେ ଜଳଚର ଜୀବମାନଙ୍କର ପରିଚୟ ବିଷୟରେ ଜାଣିବା। ଯେଉଁମାନେ ପାଣିରେ ରହନ୍ତି ସେମାନଙ୍କୁ ଆମେ ଜଳଚର କୁହନ୍ତି। ଯେଉଁମାନେ ଜଙ୍ଗଲରେ ରହନ୍ତି ସେମାନଙ୍କୁ ବନ୍ୟପଶୁ କହନ୍ତି। ଏବଂ ଯେଉଁମାନେ ପାଣିରେ ଆଉ ବାହାରେ ରହନ୍ତି ସେମାନଙ୍କୁ ଉଭୟଚର କହନ୍ତି। ତେଣୁ ଆମେ ଆଜି ସେଇ ଜଳଚର ଜୀବମାନଙ୍କ ବିଷୟରେ ଜାଣିବା। ସେମାନେ କ'ଣ କ'ଣ ଆଉ ତାଙ୍କ ନାଁ କ'ଣ ସେ ବିଷୟରେ ଜାଣିବା। ଏ ହେଲା ମାଛ, ଏ ହେଲା ଛୋଟ ଛୋଟ ଯେଉଁ ମାଛ, ଏ ହେଲା ବେଙ୍ଗ, ଏ ହେଲା ଜଳହସ୍ତୀ, ଏ ହେଲା କଇଁଛ, ସାପ, କଙ୍କଡ଼ା, ଚିଙ୍ଗୁଡ଼ି ମାଛ, କୁମ୍ଭୀର, ହେଲା ମାଛ। ଇଏ ବି ସାମୁଦ୍ରିକ ମାଛ, ସବୁ ସମୁଦ୍ରରେ ଯେଉଁମାନେ ରୁହନ୍ତି ସେଇ ସମୁଦ୍ର ମାଛ ଏମାନେ। ଏ ହେଲା ଗେଣ୍ଡା, ଏ ହେଲା ଶାମୁକା, ଶାମୁକା ଭିତରେ ମୋତି ଅଛି। ଏ ହେଲା ଅକ୍ଟୋପସ୍, ଏମାନେ ସମୁଦ୍ରରେ ରୁହନ୍ତି। ଏ ହେଲା ଡଲଫିନ୍ ମାଛ, ଏ ହେଲା ସାର୍କ ମାଛ, ଏମାନେ ସବୁ ସମୁଦ୍ରରେ ରହିଥାନ୍ତି। ଏ ହେଲା ବିଭିନ୍ନ ପ୍ରକାର ସାମୁଦ୍ରିକ ଜୀବ ରହିଥାନ୍ତି। ସମସ୍ତଙ୍କୁ ସମୁଦ୍ର ଭିତରେ ବା ପାଣି ଭିତରେ କେଉଁମାନେ ରହନ୍ତି ସେ ବିଷୟରେ କହିଲି। ସମସ୍ତଙ୍କ ନାଁ ମନେ ରଖିବା ଏବଂ ଯିଏ ପଚାରିଲେ ତାଙ୍କୁ କହିପାରିବା। ସମସ୍ତଙ୍କୁ ଧନ୍ୟବାଦ।